ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେମାନେ ସାଧାରଣତନ୍ତ୍ର ଦିବସ ଭାଷଣ ବିଷୟରେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଏବଂ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସର ଶୁଭକାମନା କରୁଅଛି। ଆଜି ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେମାନେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହୋଇଥିଲା ସତ, କିନ୍ତୁ ଆମେ ଇଂରେଜ ଶାସନ ବ୍ୟବସ୍ଥା ଅନୁସାରେ ଶାସନ କରୁଥିଲୁ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ଭାରତୀୟ ସମ୍ବିଧାନ ଲାଗୁ ହେଲା। ସେବେଠାରୁ ଆମେ ପବିତ୍ର ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ବି ଆର୍ ଆମ୍ବେଦକରଙ୍କୁ ଦ୍ୱାରା ଗଠିତ କମିଟି ଦୀର୍ଘ 2 ବର୍ଷ 5 ମାସ 11 ଦିନରେ ଆମ ଦେଶର ସମ୍ବିଧାନ ପ୍ରସ୍ତୁତ କରିଥିଲା। ସେଥିପାଇଁ ବି ଆର୍ ଆମ୍ବେଦକରଙ୍କୁ ସମ୍ବିଧାନର ପିତା ବୋଲି କୁହାଯାଏ। ସମ୍ବିଧାନ ଅନୁସାରେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଏହି ଦିବସରେ ମୁଁ ଶପଥ ନେଉଛି କି ଆମ ସମ୍ବିଧାନର ସମ୍ମାନ ରକ୍ଷା କରିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।